ଭିଡ଼ କେଉଁ ଦିନ ଏତେ ଲାଗୁନଥିଲା, ଆଜି କିନ୍ତୁ ପ୍ରବଳ ଭିଡ଼। ତେଲ କ'ଣ ସରୁଛି ନା କ'ଣ ସତରେ? ଫୁଲ୍ ଫୁଲ୍ କରିଦେ, ଫୁଲ୍ କରିଦେ। ତ ଦେଖିପାରୁଛନ୍ତି ଭାଇ ସତରେ ଅବସ୍ଥା ପୁରା କେତେ କ'ଣ ହେଉଛି। ତେଲ ପୁରା ସରିଗଲାଣି ନା କ'ଣ ଭାଇ? ପୁରା ଫୁଲ୍। ଗାଡ଼ି ଆସିନି, ଟ୍ରକ୍ ଯୋଉ ତେଲ ଅଛି କୋଉଦିନ ସରିବ ଠିକ୍ ଠିକଣା ନାହିଁ। ପୂଜା ସେ ଶୁଣିବା ପାଇଁ ପାଇଲି ତ ଗୋଟେ ଟ୍ରକରେ ସରିଯାଉଛି। ଟିକେ ଲୋଡ ଏଇନା ବହୁତ ଦଉନାହାନ୍ତି। ସୁବିଧା ଆଉ। ହାଏ ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର 26 ମାର୍ଚ୍ଚ 2026 ଗୁରୁବାର। ତ ଏବେ ଏମିତି ଗୋଟେ ଆମ ଭୁବନେଶ୍ୱର ହାଉଲିଂ ହେଉଛି କି पेट्रोल पंप रे पेट्रोल मिलूना। तो पेट्रोल सतरे मिलूनी ना मिलूची सेटा तो आम भी जानू। तो जिते बड़े मो सांग मैंने मत कॉल कर पचारे भाई गाड़ी तेल पकईलुनि कि ना, मुझे तो भाई कहली अरे तेल तो भाई एमती मिलूची आमती मुझे काली गोटे जगह को जाइली तो तेल भी पकई नी। देखो लव्यू लिखा टाइम हूँ 10:01। तो जो ऑफिस छुट्टी है तो भाविली चलतु ये बाबद को आपण मानक भी किसी सूचना देदेवी जे सतरे आम भुवनेश्वर तेल सरुची टांगी मानक ना सरुनी। तो आम तो जानू चलतु बर्तमान जा पहुँचे आम डमा पेट्रोल पंपटा अच्छी कहीं 24 घंटा खुला थाए। तो से भिड़ रोचे कि भिड़ रोना जना पड़ज से पहुँचला सतरे तेल सरुची ना एमती खालटार हाउलिंग हो जना पड़ो। तो आपण मैंने कंटिन्यूस रही था ब्लॉग रे जाइक पहुँचिक देखा कौन केमती सतरे तेल सरुची बोधे ना नाई। चलतु जा देखा। यहाँ हूँ आम एटीएम छक। एटीएम छकू बाहर गला चंद्र सकर गाड़ी तो पूरा भिड़ जना पड़ू सतर भितर भाई। ना नॉर्मल तो ये एमती रुहे बट किसी सेमती जना पड़ूनी सतर कि मिछरे जना पड़ जाए। सतर पारे मैं भी मत लगुच कहीं एत भिड़ कौ दिन एत लगुन आज कि प्रबल भिड़। आज्ञा अरे 40 पड़ा ठीक अच्छे। तेल कौन सरुची ना कौन सतरे? फुल कर दे, फुल फुल कर दे, फुल कर दे, फुल एडवांस पेमेंट कर डाटा फिर होगा। तो देखिए भाई सतरे अवस्था पूरा केते कौन होउछि। तेल पूरा सरीगलान ना कौन
ସେମିତି କେତେ ଦିନ ପାଇଁ ଏମିତି ନା ସେମିତି କେତେ ଦିନ? ଏବେ କ୍ଲିୟର କ୍ରାଇସିସ୍ ଚାଲିଛି। ହଁ ଏତେ ତ ହଁ ଜୟପୁର ସତରେ ଆମର 461 ଟଙ୍କାରେ ଫେରି ଯାଉଛି। ଦେଖିପାରୁଛନ୍ତି ସତରେ ଏଇଟା ଆମର ଭାଇ ସତରେ ହିଁ ସରୁଛି ତେଲ। ତ ଯୋଉ ଭାଇ ମାନେ ଭାଇ ଆମର ଆସୁଛନ୍ତି, ଯୋଉ ଭାଇ ମାନଙ୍କର ଗାଡ଼ି ଅଛି ଭାଇ ଇମିଡ଼ିଏଟଲି ଭୁବନେଶ୍ୱରରେ ଆପଣ ତେଲ ପକେଇ ଦିଅନ୍ତୁ, ନହେଲେ ବହୁତ ଫସିଯିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯାହା ଯାହା ପାଖରେ ବି ଗାଡ଼ି ଅଛି ଭାଇ ଇମିଡ଼ିଏଟଲି ପକେଇ ଦିଅ। ଏଇଠି ଆଉ ଜଣେ ଭାଇଙ୍କୁ ପଚାରିଦେବା ଟିକେ। ଭାଇନା ତେଲ କଣ ସତରେ ସରିଯାଉଛି ନା କଣ? ତେଲ ହଁ ତେଲ ମେସେଜ ଆସିଛି, ଜାରକିନି ଫାରକିନି ଦିଅ ନା ଟ୍ରକ୍ ତେଲ ଗାଡ଼ି ଆସିନି। ଟ୍ରକ୍ ଯୋଉ ତେଲ ଅଛି କୋଉଦିନ ସରିବ ଠିକ୍ ଠିକଣା ନାହିଁ। ଆଉ ଗାଡ଼ି ଆଉ ଆସୁନି? ହଁ ନାଇଁ ଆରେ ଯୋଉ ଜାହାଜଟା ଆସିନି, ତେଲଟା ଆସିବା କଥା ସେ ଆସି ପହଞ୍ଚିନି। ହଁ ଟ୍ରକ୍ ତେଲ ସେ ଚାଲିଛି ନା ହଁ ଜାରକିନି ଲୋକ ଚଲାକ ହେଇଗଲେଣି, ଲୋକ ଜାରକିନି ନେଇ ଘରେ ଥୋଇ ହଁ ଦଉଛନ୍ତି। ଜାରକିନି ବନ୍ଦ ହେଇ ସବୁ। ଯାହା ଗାଡ଼ିରେ ହିଁ ଦିଆ ହବ। ଆଚ୍ଛା ଆଚ୍ଛା। ତଥାପି ଆଉ କେତେ ଦିନ ଭିତରେ ତେଲ ସରି ସେମିତି ଆପଣଙ୍କ ଇଏରେ କହିହବନି ସେମିତି କହିହବନି ନା? ଠିକ୍ ଅଛି, ହଉ ଭାଇ ଥ୍ୟାଙ୍କ ୟୁ। ତ ଦେଖିପାରୁଛନ୍ତି ଆମେ ଆସିଥିଲେ ଏଇ ଯେଉଁ ଭାରତ ପେଟ୍ରୋଲ ପମ୍ପ। ତ ଏଠି କହିବା କଥା କି ଭାଇ କିଏ କିଏ ସେମିତି ଆସିକି ନଉଛନ୍ତି। ବର୍ତ୍ତମାନ ଯାଇକି ଦେଖିବା ଆମର ଡମଣା ପାଖରେ ଯୋଉଟା ଅଛି, ଗଲାବେଳେ ଯେଉଁ ପେଟ୍ରୋଲ ପମ୍ପଟା ସେଠି ଦେଖିଛି, ଅନେଇ ଦେଇକି ଆସିବା ସେଠି କ'ଣ କେତେ ଭିଡ଼ ହେଉଛନ୍ତି। ଲୋକମାନେ ଏବେ କ'ଣ କରୁଛନ୍ତି ଜାଣିଛନ୍ତି? ଯେଉଁ ଭାଇମାନେ ଏବେ ଶୁଣିଲେଣି ନା ଜାହାଜ ଆସୁନି ଆମର, ସେଇ ଡରରେ ଯେଉଁ ଭାଇମାନେ ଗାଡ଼ି ଘରେ ଘରେ ରଖିଦେଇକି ଆସିଛନ୍ତି, ଯେଉଁ ଆମେ ପହଞ୍ଚିଥିଲେ ନୀଳାଦ୍ରି ବିହାର ପେଟ୍ରୋଲ ପମ୍ପ ପାଖରେ। ସେଠି ଭାଇମାନଙ୍କର କହିବା କଥା କି ଯେ ଏବେ ଜାହାଜ ଆମର ଯେଉଁ ଯୁଦ୍ଧ ଲାଗୁନି କି, ସେଇଥିପାଇଁ ଆମର ଯେ ତେଲ ଜାହାଜ ଆସିପାରୁନି। ନ ଆସିବାରୁ ସେମାନେ କ'ଣ କରୁଛି, ଯାହା ସବୁ ଷ୍ଟକ୍ ଅଛି ସେଟା କେବେ ନା କେବେ ସରିବ, ମାନେ ଆଉ 2-3 ଦିନ ଭିତରେ ସରିଯିବ। କାହିଁକିନା ଲୋକମାନେ ଏବେ ଯେଉଁ ଡରିକି ଗାଡ଼ିରେ ଟାଙ୍କି ଫୁଲ୍ କରି ପକାଉଛନ୍ତି, ତା ସହିତ ଜାର୍ ଫାର୍ରେ ଗାଡ଼ି ରଖିକିନା ତେଲ ନେଇକି ରଖିଦେଉଛନ୍ତି। ସେଥିପାଇଁ ଏବେ ମେ ବି ଆଉ 2-3 ଦିନ ଭିତରେ ଭୁବନେଶ୍ୱରରେ ତେଲ ସରିଯିବ। ତ ଯେଉଁ ଭାଇମାନେ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଏତିକି ଆପଣମାନଙ୍କୁ ଇନଫର୍ମ ଦେଇ ଦେଉଛି କି ଆପଣ ଯଦି ଯୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତ ଆଗତୁରା ଷ୍ଟକ୍ ତେଲ ରଖିଥାନ୍ତୁ। ଏ ଗାଡ଼ିର ସବୁ କାହିଁକି ନହେଲେ ଗାଡ଼ି ଭାଇ ରଖିଦେବେ ଆପଣ। ତ ଏଇଟା ହେଲା ଆମ ଭୁବନେଶ୍ୱର ରାତିର ଦୃଶ୍ୟ, କ'ଣ କେମିତି ରହୁଛି ଭୁବନେଶ୍ୱର। ଆଉ ରାତିରେ ତ ଭିଡ଼ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ଯେତେ ତେଲ କମେଇଲେ ବି ଭାଇ ତେଲ କୋଉଠି ନା କୋଉଠି ରଖିଦେଉଛନ୍ତି।
पर नीलाद्री विहार पाखर जो पेट्रोल पंप था सेठी तो बहुत भिड़ देले मैं भी देन ଏବେ आसी पहुंच जाऊँ आम इंडियन ऑयल ये पूरा ଅଧା ଅଧିକ ହେଲାଣି ନର୍ମାଲ ଏଠି ଚାଲିଛି କଣ ତେଲ ତେଲ ସରି ଯାଉଛି ନା କଣ ନା ମୁଁ ତେଲ କାଇଁ କରିବି ନା କହୁଛ ସେ ଶୁଣିବା ପାଇଁ ପାଇଲି ତ ଗୋଟେ ପମ୍ପରେ ସରି ଯାଉଛି ହଁ ଟିକେ ଲୋଡ ଏଇନା ବହୁତ ଦଉନାହାନ୍ତି ହଁ ସୁବିଧା ଅଛି ଆଉ ହଁ ସେମିତି ତମେ ଡିକ୍ଲାର କିଛି ହେଇନି ଦେଖିବା କିନ୍ତୁ ଜିଓ ଆଉ ନ୍ୟାରୋ ନା କଣ ହଁ ରେଟ୍ ବଢିଯାଇଛି 5 ଟଙ୍କା ଆଉ 3 ଟଙ୍କା ଓହୋ କାଳେ ବଢିଯିବ ବୋଲି ହେଇଯିବ ମେ ବି ବଢିପାରେ କାହିଁକି ନା ଏବେ ତ ଯାହା ଯେଉଁ ଯୁଦ୍ଧ ଚାଲିଛି ବୋଲି ବଢିପାରେ ହେଇନି କଣ କହିହବ ଆମ ପାଖକୁ ଖବର ଆସିନି ବଢିଛି ହଁ ହଉ ସେଇ କଥା ହିଁ ମୁଁ ତ ଯାଇକି ବୁଝିଦବା ଟିକେ ଭାବିଲି ଖବର ଆସିନି ବଢିଛି ବୋଲି ତଥାପି ଲୋକମାନେ ଏବେ ପୁରା ହାଉଲିଂ ହେଇଯାଇଛି ନା ହାଉଲିଂ ହେଇଯାଇଛି ନା ପୁରା ଟିକେ ତ ସେଥିପାଇଁ ଡରିକି ଟିକେ ଇଏ ହଉଛନ୍ତି ଆଉ ଆମ ପାଖକୁ ଖବର ଆସେନି ହଁ ରେଟ୍ ବଢିପାରେ ତେଲ ଏଇନା ସରେ ହଁ ରେଟ୍ ଟା ଖାଲି ଯଦି ମେ ବି ବଢିପାରେ କାହିଁକି ନା ସେପଟ ଆସିବା ପାଇଁ ଟିକେ ଇଏ ନାଇଁ ରେଟ୍ ବଢିପାରେ ପ୍ରିମିୟମ ବଢେଇଦେଲା 2 ଟଙ୍କା 13 ପଇସା ହଁ ହଁ ବଢେଇଦେଲା 2-3 ଦିନ ତଳେ ହଁ ହଁ ପେଟ୍ରୋଲ ଡିଜେଲ ବଢେଇନି ଆଉ ବଢେଇ ଦେଇପାରେ ବଢେଇ ଦେଇପାରେ ହଉ ଠିକ ଅଛି ତ ଦେଖିଲେ ଭାଇ ଇଣ୍ଡିଆନ ଆମର इंडियन ऑयल जेटा आमर अच्छी कौटी कहले पाखे तो सहीटा भी आम कथा देखिले कि ना सेमती किसी है बट एवं पर्यंत जेहेतु सेपटे आसुनी गाड़ी जहाज जोटे जो आसुनी तो से मे भी प्रीमियम तो 2 टଙ୍କା बढ़ी जाइए तो देखिए मे भी बढ़ी पारे से चंद्रशेखरपुर जो पेट्रोल पंप नीलाद्री विहार चंद्रशेखरपुर पेट्रोल पंप आसिले